ମୁଁ ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ଅନେକ ଦିନରୁ ବନ୍ଦ ଅଛି। ତେଣୁ ମୋ ତରଫରୁ ତୁମମାନଙ୍କ ପାଇଁ ଏକ ଛୋଟିଆ ପ୍ରୟାସ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିବ। ପିଲାମାନେ, ତୁମେ ପ୍ରାକୃତିକ ଉତ୍ସ ସମ୍ବନ୍ଧରେ ଆଗରୁ ଧାରଣା ପାଇଛ। ପ୍ରାକୃତିକ କେତେଗୁଡ଼ିଏ ପ୍ରାକୃତିକ ଉତ୍ସର ନାଁ ତୁମେ କହିପାରିବ କି? ଯଦି ମୁଁ ପଚାରେ, ନିଶ୍ଚିତ ଭାବେ କିଛି ପ୍ରାକୃତିକ ସମ୍ପଦର ନାଁ ତୁମେ କହିପାରିବ। ସେଗୁଡ଼ିକ ହେଲା ସୂର୍ଯ୍ୟାଲୋକ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ସେମାନଙ୍କ ମଧ୍ୟରୁ ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ପଞ୍ଚମ ଅଧ୍ୟାୟ କୋଇଲା ଓ ପେଟ୍ରୋଲିୟମ। ମୁଁ ଆଗରୁ କିଛି ନେଇଛି ପାଠର ନାଁ ଏବଂ ବିଷୟବସ୍ତୁ ସମ୍ପର୍କିତ କିଛି ତଥ୍ୟ ଆମେ ଦେଖିବା। କୋଇଲା ଓ ପେଟ୍ରୋଲିୟମ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ଯଥା ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଆଦିରୁ ଆମକୁ ଶକ୍ତି ମିଳିଥାଏ। ଏଣୁ ଏଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିବା। ଯେହେତୁ ଆମେ ଏଗୁଡ଼ିକରୁ କିଛି ଶକ୍ତି ପାଇଥାଉ, ତେଣୁ ଏଗୁଡ଼ିକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହିବା। ତେଣୁ ଏଗୁଡ଼ିକୁ ମଧ୍ୟ ଆମେ ଶକ୍ତିର ଉତ୍ସ ବୋଲି କହୁ। ସାଧାରଣତଃ ପ୍ରାକୃତିକ ଶକ୍ତିର ଉତ୍ସ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରାକୃତିକ ଶକ୍ତିର ଉତ୍ସ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ ବିଭକ୍ତ କରିବା। ସେଗୁଡ଼ିକ ହେଲା ପ୍ରାକୃତିକ ଶକ୍ତିର ଉତ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକ ସରନ୍ତି ପ୍ରାକୃତିକ ଉତ୍ସ, ଅନ୍ୟଟି ହେଲା ଅସରନ୍ତି ପ୍ରାକୃତିକ ଉତ୍ସ। ସରନ୍ତି ପ୍ରାକୃତିକ ଉତ୍ସକୁ ଉଦାହରଣ ସ୍ୱରୂପ ଆମେ ନେବା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଇତ୍ୟାଦି। ସେହିଭଳି ଅସରନ୍ତି ପ୍ରାକୃତିକ ଗ୍ୟାସର ଉଦାହରଣକୁ ନେବା ଆମେ ସୂର୍ଯ୍ୟ, ଜଳ, ବାୟୁ ଇତ୍ୟାଦି। ପିଲାମାନେ, ଆଜି ଆମେ ଦେଖିବା ସରନ୍ତି ପ୍ରାକୃତିକ ଉତ୍ସ ଆମେ ଜାଣିବା କିପରି। ଏଗୁଡ଼ିକର ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି ଏବଂ ପୁନର୍ବାର ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଥାଏ। ତେଣୁ ଏଗୁଡ଼ିକୁ ଆମେ ସରନ୍ତି ପ୍ରାକୃତିକ ଉତ୍ସ ବୋଲି କହିବା। ସେହିପରି ଅସରନ୍ତି ପ୍ରାକୃତିକ ଉତ୍ସ କାହାକୁ କହିବା? ନା, ଏହି ଶକ୍ତି ଉତ୍ସ ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ପାଇଁ ଅତ୍ୟଧିକ ବ୍ୟୟ ସାପେକ୍ଷ ହୋଇଥାଏ। ଏହି ପରିସ୍ଥିତିକୁ ଆମେ ଶକ୍ତି ସଙ୍କଟ ବୋଲି କହିବା। ଆମେ ଏହି ବିଷୟରେ ଆଲୋଚନା କରିବା। ସରନ୍ତି ପ୍ରାକୃତିକ ଉତ୍ସର ଉତ୍ପତ୍ତି, ଉପଯୋଗିତା ଓ ମିତବ୍ୟୟିତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ସରନ୍ତି ପ୍ରାକୃତିକ ଉତ୍ସ ସମ୍ବନ୍ଧରେ ଆମେ ଏହି ଅଧ୍ୟାୟରେ ଜାଣିବା ଏହାର ଉତ୍ପତ୍ତି,
ଉପଯୋଗିତା उत्पत्ति उपयोगिता ओ मितव्ययिता पिला माने आमे एबे देखिबा सरंती प्राकृतिक शक्तिर उच्च संबंध रे किछि गुरुत्वपूर्ण तथ्य बहु कालरू शक्तिर उच्च रूपे व्यवहार होई आसुथिबारु एगुडी को आमे पारंपरिक शक्ति उच्च बोली कहिबा बहु कालरू एगुडी को व्यवहार होई आसुथिबारु एगुडी को पारंपरिक शक्ति उच्च बोली कुहा जाय थरे व्यवहार कले पुनर्बार व्यवहार उपयोगी हेउ नथुबा जोगु एगुडी को नवीकरण अयोग्य शक्ति उच्च बोली कुहा जाय आमे कोयला हो पेट्रोलियम हो एगुडी को बारंबार व्यवहार कले एगुडी कर परिमाण ह्रास पाई जिवो एगुडी का बारंबार सृष्टि होई पारु नथुबारु एगुडी को आमे नवीकरण अयोग्य शक्ति उच्च बोली कहिबा एगुडी को जीव अवशेषरु सृष्टि हेउथुबारु जीवाश्म अटे एगुडी को जीवर अवशेषरु सृष्टि हेउथुबारु आकु आमे जीवाश्म बोली कहिबा बहुल मात्रा रे ईंधन रूपे एगुडी को व्यवहार होइथुबारु एगुडी को जीवाश्म ईंधन बोली कहा जाय बहुल मात्रा रे एगुडी को आमे ईंधन रूप रे व्यवहार करू तेनु एगुडी को आमे जीवाश्म ईंधन बोली कहिबा वर्तमान आमे विभिन्न सरंती प्राकृतिक शक्तिर उच्च यथा कोयला पेट्रोलियम प्राकृतिक गैस आदि विषय रे आलोचना करिबा एबे आमे देखिबा कोयला कोयला को मु दुई भाग रे विभक्त करिछि एक कोयलार उत्पत्ति कोयलार उत्तोलन सर्वप्रथमे आमे कोयलार उत्पत्ति संबंध रे आलोचना करिबा प्राय 300 नियुत वर्ष पूर्वे पृथ्वी पृष्ठ रे विस्तीर्ण घंच जंगल सन्तसंतिया अंचल ओ बड़ बड़ नदी थिला भूचलन भूमिकंप बन्या आदि प्राकृतिक विपर्यय हेतु घंच जंगल गुड़िक माटी तले पोती होई गला वर्षानुक्रमे माने वर्ष पर वर्ष गड़ी चलला वर्षानुक्रमे भू अभ्यंतर अधिक तापमात्रा ओ अम्लजानर अभाव एवं उपरिक्त माटीर प्रबल चाप जोगु पोती हो जाइथिबा उद्भिदर अंश गुड़िक रासायनिक प्रक्रिया माध्यम रे कोयला रे परिणत हेला प्राकृतिक उपाय रे संगठित एही रासायनिक प्रक्रिया को अंगारी भवन बोली कहा जाए जेहेतु एटा प्राकृतिक उपाय रे हेउची संगठित हेउची तेणु एहाकू अंगारी भवन बोली कहा जाए आमे एबे देखिले कोयलार उत्पत्ति एबे आमे देखिबा कोयलार उत्तोलन कोयला को आमे माटी तळु किपरि उत्तोलन करूछन्ती ता विषय रे देखिबा भूत्वक रे स्तर स्तर होई विस्तीर्ण चट्टान रूपे कोयलार भंडार रही थाए
ଆମର ଯୋଉ ମାଟି ତଳେ ସ୍ତର ସ୍ତର ହୋଇ କୋଇଲା ଗୁଡ଼ିକ ରହିଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲାର ସ୍ତର ରହିଥାଏ। କେତେ ମିଟର ଯାଏ? 1200 ମିଟର ଯାଏ କୋଇଲାର ସ୍ତର ରହିଥାଏ। ଖଣି ଅଞ୍ଚଳରେ ଭୂପୃଷ୍ଠର ବଡ଼ ବଡ଼ ଗର୍ତ୍ତ ଏବଂ ଆବଶ୍ୟକ ସ୍ଥଳରେ ଶୃଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲାର ସ୍ତର ଗୁଡ଼ିକୁ ଭଙ୍ଗାଯାଏ ଏବଂ ଏହାପରେ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ କୋଇଲାକୁ ଅଣାଯାଏ। ଭାରତ ସରକାରଙ୍କ ତରଫରୁ କୋଲ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶର କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଛି। ଯେଉଁ ଅଞ୍ଚଳରେ କାର୍ବନାଇଜେସନ ର ମାତ୍ରା କମ, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ କମ ଥାଏ। ଯେଉଁ ଅଞ୍ଚଳରେ କାର୍ବନାଇଜେସନର ପରିମାଣ ଅଧିକ, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ଆମେ 4 ଭାଗରେ ବିଭକ୍ତ କରିପାରିବା। କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣତଃ 4 ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ଦେଖିବା।